ଭାଗ୍ୟରେ ଥିଲେ ଦେବ ଦେବାଦେବୀ ଦର୍ଶନ ମିଳେ। ପୁଣି ଆମର ହିନ୍ଦୁ ପରମ୍ପରାରେ ଏକ ବିଶେଷତା ଅଛି ଯେ ଆମର ବାର ମାସ ତେର ଜାତ ତା ଭିତରେ ଅନେକ ପର୍ବପର୍ବାଣି ଠାକୁର ତାଙ୍କ ଆସ୍ଥାନରୁ ବାହାରିକି ଲୋକ ଦର୍ଶନରେ ଯାଆନ୍ତି, ଲୋକ ଆଶୀର୍ବାଦ କରିବା ପାଇଁ ଯାଆନ୍ତି। ଆମର ଏ ପବିତ୍ର ଶୀତଳ ଷଷ୍ଠୀ ସେଭଳିଆ ଗୋଟେ ଉତ୍ସବ, ଶିବ ପାର୍ବତୀଙ୍କର ବିବାହ ଉତ୍ସବ, ଲମ୍ବା ସମୟ ଧରିକି ଶତାବ୍ଦୀ ଶତାବ୍ଦୀ ଧରିକି ଆମର ଏଇ ଐତିହାସିକ ସହର ସମ୍ବଲପୁର, ପୁରାତନ ସଭ୍ୟତାର ସହର ସମ୍ବଲପୁର, ୟାକୁ ପାଳନ କରାଯାଉଛି। ମୁଁ ଆଗରୁ ବି ସୌଭାଗ୍ୟ ପାଇଛି ଶୀତଳ ଷଷ୍ଠୀରେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କ ଆଶୀର୍ବାଦ ଲାଭ କରିବାର। ଏଥର ବି ବନ୍ଧୁମାନଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିଛି। ଏଇଟା ତ ବାହାଘର ଉତ୍ସବ, ବାହାଘର ବେଳେ ଯେଉଁଭଳିଆ ଭାବେ ମନ ଆନନ୍ଦ ଥାଏ, ଘର ଘରକୁ ଯିବା ପାଇଁ ହୁଏ, ବନ୍ଧୁମାନେ ମିଳନ୍ତି, ପୁରୁଣା ସମ୍ପର୍କ ପୁନଃସ୍ଥାପିତ ହୁଏ, ଇଏ ଭାଇଚାରାର ପର୍ବ, ସୌହୃଦର ପର୍ବ, ସମ୍ବନ୍ଧର ପର୍ବ। ଇଏ ପର୍ବ ଆମର ଏଥର ସମ୍ବଲପୁର ତଥା ଓଡ଼ିଶାରେ ସୁଚାରୁ ରୂପେ ମହା ଉତ୍ସାହରେ ପାଳନ ହଉ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି।